ଝୁମାଦି ଭୁନାସ ଖବର କାଗଜ ପଢ଼। ଏହି ବାକ୍ୟରେ ଆମ ରାଜ୍ୟର 30 ଜିଲ୍ଲାର ନାମ ରହିଛି। ଯେପରି ଆମେ ଅନ୍ତାକ୍ଷରୀ ବା ପଦ୍ୟାଂଶରେ ଲାଷ୍ଟ ଅକ୍ଷରକୁ ନେଇଥାଉ, ସେପରି ଏଠି ଆମେ ଲାଷ୍ଟ ଛୁ ପ୍ରଥମ ଛୁରେ ହେବ ଝାର ସୁଗୁଡ଼ା। ମା ମାରେ ହେବ ମାଲକାନଗିରି ଏବଂ ମୟୂରଭଞ୍ଜ। ଝୁମା ଗଲା। ଦି ଭୁନା, ଦିରେ ଦେବଗଡ଼। ହୁ ହୁରେ ଭଦ୍ରକ। ଦି ଭୁ ନା, ନାରେ ନବରଙ୍ଗପୁର, ନୟାଗଡ଼ ଏବଂ ନୂଆପଡ଼ା। ହେଇଗଲା ଝୁମା ଦି ଭୁନା। ତାପରେ ଆସ, ଆରେ ହେବ ଅନୁଗୁଳ। ସରେ ହେବ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର। ଏଇଟା ଗଲା ଝୁମାଦି ଭୁନା ଆସ। ତାପରେ ଖବର ଖରେ ଖୋର୍ଦ୍ଧା, ଆଉ ବରେ ବାଲେଶ୍ୱର, ବୌଦ୍ଧ, ବରଗଡ଼, ବଲାଙ୍ଗୀର। ତାପରେ ର, ରରେ ରୟାଗଡ଼। ତାପରେ କାଗଜ, କାରେ ହେବା କଟକ, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି। ତାପରେ ଗ, ଗରେ ଗଞ୍ଜାମ ଏବଂ ଗଜପତି। ତାପରେ ଜ, ଜରେ ଜଗତସିଂହପୁର ଏବଂ ଯାଜପୁର। ତାପରେ ହେବ ପଢ଼, ପରେ ପୁରୀ ଏବଂ ଘରେ ଢେଙ୍କାନାଳ। ଏପରି ଭାବରେ ଆମେ ଆମ ରାଜ୍ୟ ଓଡ଼ିଶାର 30 ଜିଲ୍ଲା ଏହି ବାକ୍ୟରେ ମାନେ କରିପାରିବା। ସେଇ ବାକ୍ୟଟି ହେଲା ଝୁମାଦି ଭୁନା ଆସ ଖବର କାଗଜ ପଢ଼।